ଆପଣଙ୍କ ଘରେ ଗୋଟେ ବାଇକ୍ ଅଛି କି, କିମ୍ବା କାର୍ ଅଛି କି, କିମ୍ବା ଟ୍ରାକ୍ଟର, ବସ୍, ଏମିତି ଯେକୌଣସି ଗୋଟେ ପ୍ରାଇଭେଟ ହଉ କିମ୍ବା କମର୍ସିଆଲ ଗାଡ଼ି ଥିଲେ ଆପଣମାନେ ଧ୍ୟାନ ଦିଅନ୍ତୁ। କାହିଁକି ନା ସରକାର ଏବେ 10 ଗୁଣା ବଢ଼େଇ ଦେଇଛନ୍ତି ଗାଡ଼ିର ଫିଟନେସ୍ ଫିଜ୍। ବୁଝିପାରିଲେ? ଆମେ ଯେମିତି ପୂର୍ବରୁ ଆମର ଯେକୌଣସି ଗୋଟେ ଗାଡ଼ି ଗୋଟେ ଫିଟନେସ୍ ଏକ୍ସପାୟାର ହେଇଗଲେ ଆମେ ଫିଟନେସ୍ ରିନ୍ୟୁଆଲ କରୁଥିଲେ, ବର୍ତ୍ତମାନ ପୂର୍ବରୁ ଯେମିତି ଏକ୍ଜାମ୍ପଲ 1 ଟଙ୍କା ଖର୍ଚ୍ଚ ହଉଥିଲା, ବର୍ତ୍ତମାନ ସରକାର 10 ଗୁଣା ବଢ଼େଇ ଦେଇଛନ୍ତି। ମାନେ 10 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଫିଟନେସ୍ ରିନ୍ୟୁଆଲ ପାଇଁ। ଏହା କେବଳ କମର୍ସିଆଲ ଗାଡ଼ି ନାହିଁ, ପ୍ରାଇଭେଟ ଗାଡ଼ିକୁ ମଧ୍ୟ ସେମ୍ ଏବଂ ବାଇକକୁ ମଧ୍ୟ ଲାଗୁ ଅଛି। ତ ଦେଖନ୍ତୁ, ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଝଟକା। କାହିଁକି ନା ସରକାର 10 ଗୁଣା ବଢ଼େଇ ଦେଇଛନ୍ତି ଫିଟନେସ୍ ଫିଜ୍। କାରଣ ଭାରତ ସରକାରଙ୍କ Ministry of Road Transport and Highway ପୁରା ଦେଶରେ ଗାଡ଼ିର ଫିଟନେସ୍ ନିୟମରେ କିଛି ସଂଶୋଧନ କରିଛନ୍ତି। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫିଜ୍ ଦେବାକୁ ପଡ଼ିବ। ବୁଝିପାରିଲେ? ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକାଲ ରୁଲ୍ସ ଆଧାରରେ ଲାଗୁ କରାଯାଇଛି ଏବଂ ଏହାକୁ ତୁରନ୍ତ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ବୁଝିପାରିଲେ? ଆପଣଙ୍କର ଗାଡ଼ି ଯଦି ପୁରୁଣା ହେଇଯାଉଛି, ଆପଣ ଯଦି ରିନ୍ୟୁଆଲ କରିବା ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ 10 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିବ, ଇନକ୍ଲୁଡିଂ ଟୁ ହ୍ୱିଲର। ମନେ ରଖନ୍ତୁ, ଇନକ୍ଲୁଡିଂ ଟୁ ହ୍ୱିଲର। ତେବେ ଆସନ୍ତୁ ଦେଖିବା, ଆଗକୁ ଆଉ କିଛି ସୂଚନା ଅଛି। ଯେମିତିକି ସୂଚନା ମୁତାବକ ଏହି ପରିବର୍ତ୍ତନ ଅନୁସାରେ ଗାଡ଼ି ଗୁଡ଼ିକର ଫିଟନେସ୍ ଫିଜ୍ ହାଇ କ୍ୟାଟାଗୋରୀ କରାଯାଇଛି ଏବଂ ଏହାର ଡ୍ୟୁରେସନ ସୀମାକୁ କମ୍ କରାଯାଇଛି। ମାନେ ଭଲ ଭାବରେ ବୁଝନ୍ତୁ, ଆଗରୁ କ'ଣ ଥିଲା? ଗୋଟେ ଗାଡ଼ିର ଲାଇଫ୍, ଆପଣମାନେ ଆରସି ମାନେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଚେକ୍ କରିବେ। ଆପଣ ଯେତେବେଳେ ଗୋଟେ ଗାଡ଼ିଟି ନୂଆରେ କିଣୁଛନ୍ତି, ବାଇକ୍ ହଉ, କାର୍ ହଉ, ପ୍ରାଇଭେଟ ଭେହିକାଲ ହଉ, କମର୍ସିଆଲ ହଉ। ପ୍ରାଇଭେଟ ମାନେ କୋଉଟା? ଯୋଉଟା ଆମେ ପର୍ସନାଲ ପାଇଁ ୟୁଜ୍ କରନ୍ତି। ହ୍ୱାଇଟ୍ ପ୍ଲେଟ୍ ହେଉଛି ପ୍ରାଇଭେଟ ଆଣ୍ଡ ୟେଲୋ ପ୍ଲେଟ୍ ହେଉଛି କମର୍ସିଆଲ, ଯୋଉଟା ଆମେ ବାହାରେ ଭଡ଼ା ନେବା ପାଇଁ ଆମେ ବ୍ୟବହାର କରିଥାନ୍ତି। ତେବେ ବର୍ତ୍ତମାନ ପ୍ରାଇଭେଟ ଗାଡ଼ି ହଉ କିମ୍ବା କମର୍ସିଆଲ ଗାଡ଼ି ହଉ କିମ୍ବା ଆମର ବାଇକ୍ ଗୁଡ଼ିକ ହଉ, ପୂର୍ବରୁ କ'ଣ ହଉଥିଲା? ଆମର କମର୍ସିଆଲ ଗାଡ଼ି ଗୁଡ଼ିକ ପ୍ରତି 2 ବର୍ଷରେ ଫିଟନେସ୍ ହଉଥିଲା, ଠିକ ଅଛି। କିନ୍ତୁ ଆମର ପ୍ରାଇଭେଟ ଗାଡ଼ି, ସମସ୍ତ ପ୍ରାଇଭେଟ ଗୁଡ଼ା କ'ଣ ହଉଥିଲା? ପ୍ରତି ମାନେ ଗୋଟେ ଥର ଆପଣ ଆରସି କିଣି, ମାନେ ଗାଡ଼ି କିଣିଦେଲେ ଆପଣଙ୍କୁ 20 15 ବର୍ଷ ପରେ ସେ ଗାଡ଼ିର ଫିଟନେସ୍ ଏକ୍ସପାୟାର ହଉଥିଲା। ମାନେ ୱାନ୍ସ ଯଦି ଆପଣ ମାନେ ଗୋଟେ ବାଇକ୍ କିଣି ଦେଇଛନ୍ତି, ତେବେ ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ କିଛି ଆପଣଙ୍କୁ କରିବାକୁ ଆବଶ୍ୟକ ନାହିଁ। 15 ବର୍ଷ ପରେ ଆପଣ ସେ ଗାଡ଼ିର ଫିଟନେସଟି ରିନ୍ୟୁଆଲ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ ମାନେ ବାଇକ୍ କିଣୁଛନ୍ତି, ତେବେ ବାଇକ୍ ହଉ କିମ୍ବା ପ୍ରାଇଭେଟ ଯେକୌଣସି ଗୋଟେ ଗାଡ଼ି କିଣୁଛନ୍ତି, ତେବେ ତାର ଫିଟନେସ୍ କେବେ ଏକ୍ସପାୟାର ହେଇଯିବ ନା 10 ବର୍ଷରେ ଏକ୍ସପାୟାର ହେଇଯିବ। ଆପଣଙ୍କୁ 10 ବର୍ଷ ପରେ ପୁଣି ଥରେ ସେଇ ଗାଡ଼ିର ଫିଟନେସଟି ରିନ୍ୟୁଆଲ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିୟରଲି ଏଠି ମେନସନ କରାହେଇଛି। ବୁଝିପାରିଲେ? କମର୍ସିଆଲ ଗାଡ଼ିର ଏଭ୍ରି 2 ଇୟର୍ସରେ ଆପଣ ଫିଟନେସ୍ କରୁଛନ୍ତି, କିନ୍ତୁ ଏଇଟା ହେଉଛି ପ୍ରାଇଭେଟ ଗାଡ଼ି। ମାନେ ପ୍ରାଇଭେଟ ଗାଡ଼ିର ଯୋଉ 15 ବର୍ଷ ଥିଲା, 15 ବର୍ଷ ପରେ ମଧ୍ୟ ଆପଣ କରୁଥିଲେ, ଆପଣ ଆଉଥରେ ଗ୍ରୀନ୍ ଟ୍ୟାକ୍ସ ଦେଇ ଆପଣ ମାନେ ଫିଟନେସ୍ ରିନ୍ୟୁଆଲ କରୁଥିଲେ କିଛି ଟଙ୍କା ଦେଇ, ତାକୁ ସରକାର ବଢ଼େଇ ଦେଇଛନ୍ତି ଏବଂ ଡ୍ୟୁରେସନକୁ ମଧ୍ୟ କମେଇ ଦେଇଛନ୍ତି। ଏବଂ ଗୋଟେ କମର୍ସିଆଲ ଗାଡ଼ି ମଧ୍ୟ ଯଦି 10 ବର୍ଷ ହେଇଯାଉଛି, ତାପରେ ତାର ପଇସାଟି ମଧ୍ୟ ବହୁତ ଅଧିକ ରହିବ ଫିଟନେସ୍ ରିନ୍ୟୁଆଲ କରିବା ପାଇଁ। ବୁଝିପାରିଲେ? Ministry of Road Transport and Highway Central Motor Vehicle ଆକ୍ଟରେ ସଂଶୋଧନ କରି ଫିଟନେସ୍ ଟେଷ୍ଟର ନୂଆ ନିୟମର ରେଟ୍ଟି ଧାର୍ଯ୍ୟ କରାଯାଇଛି। ନୂତନ ବ୍ୟବସ୍ଥା ଅନୁସାରେ ଗାଡ଼ି ଗୁଡ଼ିକର ଅଲଗା ଅଲଗା ସମୟସୀମା ଧାର୍ଯ୍ୟ କରାଯାଇଛି। ଯେମିତିକି 10ରୁ 15 ବର୍ଷ। ମାନେ ଆପଣଙ୍କର ଗାଡ଼ି କିଣିଲା ପରେ ଗାଡ଼ିକୁ ଯଦି 10 ବର୍ଷ ହେଇଯାଉଛି, ପ୍ରାଇଭେଟ ଗାଡ଼ି, ଆପଣ ଯଦି ଗୋଟେ ପର୍ସନାଲ ଗାଡ଼ି ମାନେ ହ୍ୱାଇଟ୍ ପ୍ଲେଟ୍ ଗାଡ଼ି ଯଦି ଫିଟନେସ୍ ଏକ୍ସପାୟାର ହେଇଯାଉଛି, ଆପଣ ଯଦି ରିନ୍ୟୁଆଲ କରୁଛନ୍ତି, ତାହା ଯଦି 10 ବର୍ଷରେ ରିନ୍ୟୁଆଲ ଏକ୍ସପାୟାର ହେଇଯାଉଛି, ତେବେ ଆଉ 5 ବର୍ଷ ଆପଣଙ୍କର ଏକ୍ସଟେନସନ ହେବ, ମାନେ 15 ବର୍ଷ ହେବ। 15 ବର୍ଷ ଯଦି ହେଇଯାଉଛି, ତେବେ 20 ବର୍ଷ ହେବ। ଯଦି 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ମାନେ ସରକାର କ'ଣ କରିଛନ୍ତି, ଲାଷ୍ଟ ଟାଇମ୍ କିଛି ଗୋଟେ ନିୟମ ଆଣିଥିଲେ, ଓଡ଼ିଶାରେ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଗାଡ଼ି ଚଲେଇ ପାରିବା, 20 ବର୍ଷ ପରେ ମଧ୍ୟ ଚଲେଇ ପାରିବା, ଯଦି ଗାଡ଼ିର କଣ୍ଡିସନ ଠିକ୍ ଠାକ୍ ଥିବ। କିନ୍ତୁ ଆପଣଙ୍କୁ ମୋଟା ଅଙ୍କର ସେଠି ଫିଟନେସ୍ ଚାର୍ଜ ଦେବାକୁ ପଡ଼ିବ। ବୁଝିପାରିଲେ? ଗାଡ଼ିର ବୟସ ଯେତେ ଅଧିକ ହେବ, ଆପଣଙ୍କୁ ଫିଟନେସ୍ ଚାର୍ଜଟା ସେତେ ଅଧିକ ଦେବାକୁ ପଡ଼ିବ। ସରକାରଙ୍କର ନୂଆ ନିୟମ, ଗାଡ଼ିର ବୟସ ଯେତେ ବଢ଼ି ବଢ଼ି ଯିବ, ତା ଅନୁସାରେ ଫିଟନେସ୍ ଚାର୍ଜ ମଧ୍ୟ ସେତେ ବଢ଼ି ବଢ଼ି ଯିବ। ଏହି ନିୟମ ଦୁଇ ଚକିଆ, ତିନି ଚକିଆ ଏବଂ LMV, light motor vehicle, medium vehicle, heavy vehicle, ସମସ୍ତ ପାସେଞ୍ଜର ଭେହିକାଲ, ସବୁ ପ୍ରକାର ବାହନ ଗୁଡ଼ିକ ପାଇଁ ଲାଗୁ ହେବ। ମାନେ ସବୁ ପ୍ରକାର। ଆପଣମାନେ ଭାବୁଥିବେ ଏହା କେବଳ ବଡ଼ ଗାଡ଼ି ପାଇଁ ନାହିଁ। ଏହା ସମସ୍ତ two wheeler, bike, scooty, Excel, ସମସ୍ତ ଗାଡ଼ି, ସମସ୍ତ ପ୍ରାଇଭେଟ ଗାଡ଼ି, କାର୍, ପର୍ସନାଲ ଗାଡ଼ି, ସମସ୍ତ ବଡ଼ ଗାଡ଼ି, ସବୁ ଗାଡ଼ି ପାଇଁ ଏହା ଲାଗୁ। ମାନେ ବର୍ତ୍ତମାନ ଯେତେବେଳେ ଆପଣ ନୂଆ ଗାଡ଼ି କିଣିବେ, ସେ ଗାଡ଼ିର ଭ୍ୟାଲିଡିଟି ରହିବ 10 ବର୍ଷ। 10 ବର୍ଷ ପରେ ପୁଣି ଆପଣଙ୍କୁ ଫିଟନେସ୍ ଚାର୍ଜେସ୍ ଦେଇ ଆପଣଙ୍କୁ ରିନ୍ୟୁଆଲ କରିବାକୁ ପଡ଼ିବ। ବୁଝିପାରିଲେ? ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ସମସ୍ତଙ୍କର ଫିଟନେସ୍ ଚାର୍ଜଟି ବଢ଼ିଯିବ। ତେବେ ଆସନ୍ତୁ ଦେଖିବା, କେଉଁ ଗାଡ଼ି ପାଇଁ କେତେ ଫିଜ୍ ରହିଛି, ମାନେ ନୂଆ ନିୟମ ଅନୁସାରେ କେତେ ଟଙ୍କା ଫିଜ୍ ରହିଛି। 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ଯୋଉଟାକି ହେଭି ଗାଡ଼ି, ତାହା ପୂର୍ବରୁ 2500 ଟଙ୍କାରେ ରିନ୍ୟୁଆଲ୍ ହେଇଯାଉଥିଲା ଫିଟନେସ୍ଟି। କିନ୍ତୁ ବର୍ତ୍ତମାନ ତାକୁ ଆପଣମାନେ ଯଦି ଆପଣଙ୍କର ଗୋଟେ ପୁରୁଣା ହେଭି ଗାଡ଼ି ଅଛି, ତେବେ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଫିଟନେସ୍ ରିନ୍ୟୁଆଲ୍ କରିବା ପାଇଁ। ବୁଝିପାରିଲେ? ଆପଣ ଭାବୁଥିବେ ଏଇଟା 20 ବର୍ଷରୁ ଅଧିକ ପାଇଁ ଏତିକି। ହଁ, ଆପଣଙ୍କ ଯେତେବେଳେ 10 ବର୍ଷ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମଧ୍ୟ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ, ୟାଠୁ କିଛି କମ୍ ରହିବ। 15 ବର୍ଷ ପରେ ଯଦି ଆପଣ କରୁଛନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ତାଠୁ ଆଉ ଟିକେ ଅଧିକ ରହିବ। ମାନେ 20 ବର୍ଷର ଯେ 25,000ରୁ ଟିକେ କମ୍ ଏବଂ 10 ବର୍ଷ ପରେ ଯେଉଁ ରିନ୍ୟୁଆଲ୍ କରିଥିବେ, ତାଠୁ ଟିକେ ଅଧିକ। ବୁଝିପାରିଲେ ତ? ଠିକ୍ ସେଇଭଳି ଭାବେ 20 ବର୍ଷର ପୁରୁଣା ଗାଡ଼ି, ମାନେ ମିଡ଼ିୟମ୍ ଗାଡ଼ି ଯଦି ଆପଣ ଯଦି ରିନ୍ୟୁଆଲ୍ କରୁଛନ୍ତି, ମାନେ ଫିଟନେସ୍ ରିନ୍ୟୁଆଲ୍ କରୁଛନ୍ତି କମର୍ସିଆଲ ଗାଡ଼ି, ତେବେ ଯାହାକି ପୂର୍ବରୁ 1800 ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ତାହା 20,000 ଖର୍ଚ୍ଚ ହେବ। ବୁଝିପାରିଲେ? କମର୍ସିଆଲ, ମିଡ଼ିୟମ୍ କମର୍ସିଆଲ ଗାଡ଼ି କୋଉଟା? ଆମର ଯେମିତି ପିକଅପ୍ ଭ୍ୟାନ୍ ହେଇଗଲା, ଆଉ ଆମେ ବହୁତ କିଛି ଗାଡ଼ି ଅଛି ଯୋଉଟାକି ମିଡ଼ିୟମ୍ ଗାଡ଼ି ଅଛି। ସେ ସମସ୍ତଙ୍କର ପୂର୍ବରୁ 1800 ଥିଲା ଫିଟନେସ୍ ପାଇଁ, ବର୍ତ୍ତମାନ ଆପଣମାନଙ୍କୁ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 20 ବର୍ଷରୁ ପୁରୁଣା ଲାଇଟ୍ ଭେହିକାଲ। ଲାଇଟ୍ ଭେହିକାଲ ମାନେ କ'ଣ? LMV, light motor vehicle, ଆମର ବୋଲେରୋ ହେଇଗଲା, ଛୋଟ ଛୋଟ କାର୍ ହେଇଗଲା, ସମସ୍ତ କେତେ ଛୋଟ ଛୋଟ କାର୍ ହେଇଗଲା। ଏଇ ସମସ୍ତ ଗାଡ଼ିକୁ ମାନେ 3000 ଟନ୍ରୁ, 3000 କେଜିରୁ କମ୍ ଯେତେ ସବୁ ୱେଟ୍ ଅଛି ଗାଡ଼ିର, ସେ ସମସ୍ତ ଗାଡ଼ି ହେଉଛନ୍ତି ଏଲ୍ ଏମ୍ ଭି ଗାଡ଼ି। ତ ଏଇ ସମସ୍ତ ଗାଡ଼ି ଆପଣଙ୍କର ଗ୍ରୋସ୍, ମାନେ ଟୋଟାଲି ଗାଡ଼ିର, ଖାଲି ଗାଡ଼ିର ୱେଟ୍ ଯଦି ଆପଣଙ୍କର 3000 କେଜି ହେଉଛି, ତାକୁ ଏଲ୍ ଏମ୍ ଭି ଗାଡ଼ି କୁହାଯିବ। ତେବେ ସେଇ ଗାଡ଼ି ଯେହେତୁ ପୂର୍ବରୁ ଆପଣମାନେ ରିନ୍ୟୁଆଲ୍ କରୁଥିଲେ, ବହୁତ କମ୍ ଟଙ୍କାରେ ହେଇଯାଉଥିଲା, 1000ରୁ 1500 ଭିତରେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ରିନ୍ୟୁଆଲ୍ କରିବେ ଫିଟନେସ୍ଟି, ଆପଣଙ୍କୁ 15,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତିନି ଚକିଆ ଗାଡ଼ି ଯଦି ଆପଣ ରିନ୍ୟୁଆଲ୍ କରିବେ, ଆପଣଙ୍କୁ 7000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତିନି ଚକିଆ ଗାଡ଼ି ମାନେ କ'ଣ? ଅଟୋ। ଆପଣମାନେ ଯଦି ରିନ୍ୟୁଆଲ୍ କରିବେ, ଆପଣଙ୍କୁ 7000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଦୁଇ ଚକିଆ ଗାଡ଼ି। ଦୁଇ ଚକିଆ ଗାଡ଼ି ଯଦି ଆପଣ କିଣୁଛନ୍ତି, ଦୁଇ ଚକିଆ ଗାଡ଼ି 10 ବର୍ଷରେ ଏକ୍ସପାୟାର ହେଇଯିବ। ଏକ୍ସପାୟାର ହେଇଗଲା ପରେ ଆପଣ ଆଉ ଥରେ ରିନ୍ୟୁଆଲ୍ କରିବେ। ରିନ୍ୟୁଆଲ୍ କଲେ କେତେ ହେବ? 15 ବର୍ଷ। ସେତେବେଳେ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ? 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯାହାକି ପୂର୍ବରୁ 15 ବର୍ଷରେ ଏକ୍ସପାୟାର ହେଉଥିଲା, ଆମେ ଆଉ 5 ବର୍ଷ ଏକ୍ସଟେନସନ୍ କରୁଥିଲେ, ଆମକୁ ମାତ୍ର 600 ଟଙ୍କାରେ ଆମର କାମ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ? ତାହା ଆପଣଙ୍କୁ 6000 ଟଙ୍କା, ମାନେ ସରି, 2000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଏକ୍ସଟ୍ରା। ଯାହାକି 600 ରହୁଥିଲା, ତାହା ଏବେ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିପାରିଲେ? ତେବେ କେବଳ ଦେଖନ୍ତୁ, କେବଳ 15ରୁ ଅଧିକ ପୁରୁଣା ଗାଡ଼ି ନୁହେଁ, 10 ବର୍ଷର ପୁରୁଣା ଗାଡ଼ି ହୋଇଥିଲେ ବି ପୂର୍ବ ଅପେକ୍ଷା ଏଣିକି ଅଧିକ ଫିଟନେସ୍ ଲାଗିବ। ଯେମିତି ମୁଁ ପୂର୍ବରୁ କହିଲି, କେବଳ 20 ବର୍ଷ ନୁହେଁ, 10 ବର୍ଷ ପରେ ପଇସା ଲାଗିବ, ପୁଣି 15 ବର୍ଷ ପରେ ଲାଗିବ, ପୁଣି 20 ବର୍ଷ ପରେ, ଏମିତି ବଢ଼ି ବଢ଼ି ବଢ଼ିଯିବ। ମନେକର 10 ବର୍ଷରେ ଆପଣ ଦେଇଥିଲେ 2000 ଟଙ୍କା, 15 ବର୍ଷରେ ଆପଣ ଦେବେ 4000, ଯେମିତି 20 ବର୍ଷରେ ଆପଣ ଦେବେ 8000, ଏମିତି ବଢ଼ି ବଢ଼ିଯିବ। ସରକାର ଅଲରେଡ଼ି ଏଇ ନିୟମଟି ଲାଗୁ କରିଦେଇଛନ୍ତି। ଏବଂ ଆପଣମାନଙ୍କ ମନରେ ଆସୁଥିବ, ସରକାର କାହିଁକି ଏ ନିୟମ ଆଣୁଛନ୍ତି? ଏମିତି ତ ସରକାର ଆମକୁ ବହୁତ ଠକୁଛନ୍ତି। ତ ଆମେ ଆପଣଙ୍କୁ କହି ରଖୁଛୁ, ସରକାର କାହିଁକି ଆଣିଛନ୍ତି ନା, ସଡ଼କ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଠିକ୍ ସମୟରେ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ ହଉ, ଆମ ରାଜ୍ୟରେ ବହୁତ କିଛି ପୁରୁଣା ଗାଡ଼ି, ଯାହାକି ବର୍ତ୍ତମାନ ମଧ୍ୟ 30 ବର୍ଷ ହେଇଗଲାଣି, 40 ବର୍ଷ ହେଇଗଲାଣି, ବହୁତ ସ୍ମୋକ୍ ବାହାରୁଛି ତାଙ୍କର ଇଞ୍ଜିନରୁ। ତଥାପି ବର୍ତ୍ତମାନ ମଧ୍ୟ ସେ ଗାଡ଼ି ଗୁଡ଼ାକ ରନିଂ ହେଉଛି। କିଛି ଲୋକମାନେ ସେମାନଙ୍କୁ କିଛି ଚା ପାଣି ଖର୍ଚ୍ଚ ନେଇ ଫିଟନେସ୍ ରିନ୍ୟୁଆଲ୍ କରିଦେଉଛନ୍ତି ଏବଂ ସେମାନେ କ'ଣ କରୁଛନ୍ତି, ସେ ଗାଡ଼ିକୁ ମାନେ ରନିଂ କରୁଛନ୍ତି, ଯାହା ମାଧ୍ୟମରେ ବାୟୁ ପ୍ରଦୂଷଣ ହେଉଛି ଏବଂ ସମସ୍ତ ଲୋକମାନେ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ଏଇ ସମସ୍ତ ଉପରେ ଦୃଷ୍ଟି ରଖି, ଯେମିତି ଆଉ ଗୋଟେ କ'ଣ ହେଲା, ସଡ଼କ ସୁରକ୍ଷା। ଯଦି ଗାଡ଼ିର ଫିଟନେସ୍ ଠିକ୍ ନଥିବ, ଗାଡ଼ି ଯଦି ଗୋଟେ 35 ବର୍ଷର ଗାଡ଼ି ଫିଟନେସ୍ ଠିକ୍ ନଥିବ, ସେ ସଡ଼କରେ ଯାଉଥିବ, କେତେବେଳେ ବି କିଛି ହେଇପାରେ। ତେବେ ଏଇ ସମସ୍ତ ଯେଉଁ ପ୍ରୋବ୍ଲେମକୁ ଦୃଷ୍ଟିରେ ରଖି ସରକାର କ'ଣ କରିଛନ୍ତି ନା, ପୁରୁଣା ଗାଡ଼ିକୁ ବାହାର କରିବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି। ବୁଝିପାରିଲେ? କିନ୍ତୁ ଏହି ପଦକ୍ଷେପ କ'ଣ ହେବ? ସାଧାରଣ ଲୋକଙ୍କୁ ବହୁତ ପ୍ରୋବ୍ଲେମ ହେବ। ମାନେ ଆମେ ସମସ୍ତେ ଯେତେବେଳେ ଗୋଟେ ବାଇକ୍ଟି, ଗୋଟେ ଗରିବ ଲୋକ ହେଲେ ମଧ୍ୟ ଗୋଟେ ଆମେ ଗୋଟେ ବାଇକ୍ଟି କିଣିଥାନ୍ତି। ୱାନ୍ସ ଆମେ ବାଇକ୍ କିଣିଦେଲେ ଭାବନ୍ତି ବାଇକ୍ରେ ଆଉ କିଛି ଖର୍ଚ୍ଚ ଆସିବ ନାହିଁ। କିନ୍ତୁ ଯେହେତୁ ସରକାର ଏଇଭଳି ନୂଆ ନୂଆ ନିୟମ ଆଣୁଛନ୍ତି, ଏକ୍ସଟ୍ରା ଏକ୍ସଟ୍ରା ପଇସା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଗାଡ଼ି ମାଲିକମାନଙ୍କ ପାଇଁ ଏକ ବଡ଼ ବୋଝ ହେଇଯିବ। ବୁଝିପାରିଲେ ସରକାର କ'ଣ ନିୟମ ଆଣିଛନ୍ତି? ତେବେ ସାଙ୍ଗମାନେ, ଆଶା କରୁଛି ଆଜିକାର ଏଇ ଇନଫର୍ମେସନଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।